ମୁକ୍ତ ଯୋଜନା ନାଁରେ ଲୁଟ୍, ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ କରି ବିଭାଗୀୟ ଅଧିକାରୀ ଓ ଠିକାଦାର ହେଉଛନ୍ତି ମାଲାମାଲ। ଗଜପତି ପାରଲା ଖେମୁଣ୍ଡି ସହରରେ ବିଭିନ୍ନ ସ୍ଥାନରେ ଟଙ୍କା ଚଳୁ କରିବା ପାଇଁ ଅଧିକାରୀମାନେ କରିଛନ୍ତି ଚଞ୍ଚକତା। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସ୍ଥାନରେ ଏବେ ସମାନ ଅବସ୍ଥା। ବର୍ଷେ ଭିତରେ ହଜିଯାଇଛି ପ୍ରକଳ୍ପ, କେବଳ ପଡ଼ି ରହିଛି ଫଳକ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତ ଯୋଜନା ନାଁରେ ଟଙ୍କା ଚଳୁ, ମାଟି ତଳେ ପୋତି ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ବର୍ଷା ଜଳ ଅମଳ ପ୍ରକଳ୍ପ। ଏ ଦୃଶ୍ୟ ପାରଳା ଖେମୁଣ୍ଡି ପୌର ପରିଷଦର। ଅନେକ ସ୍ଥାନରେ ଘାସ ତଳେ ଜଙ୍ଗଲ ହୋଇ ପଡ଼ି ରହିଛି, ତଥାପି ଦିଶୁନାହିଁ। କରୋନା କଟକଣା ସମୟରେ ଦାଦନ ଶ୍ରମିକ ଓ SHG ମହିଳାଙ୍କୁ ରୋଜଗାର ଯୋଗାଇବା ପାଇଁ ସରକାର ଆରମ୍ଭ କରିଥିଲେ ମୁକ୍ତା ଯୋଜନା, ବର୍ଷା ଜଳ ଅମଳ ପ୍ରକଳ୍ପ, କିନ୍ତୁ ବର୍ଷେ ଭିତରେ ହୋଇଛି ବାଟବଣା। ପ୍ରକଳ୍ପର ଖୋଜ ଖବର ନାହିଁ, କେବଳ ଫଳକ ଲାଗିଛି, ଆଉ ମାଟି ଖୋଳି ନାମକୁ ମାତ୍ର ଇଟା ଯୋଡ଼ି ପ୍ରକଳ୍ପ କାମ ସାରିଦେଇଛି ପାରଳା ଖେମୁଣ୍ଡି ପୌର ପରିଷଦ। କରୋନା ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ଆଜି ଇଏ ଠିକାଦାର ଆଉ ଏ ପୌରପାଳିକାର ଅଧିକାରୀମାନେ ଏହାକୁ ଲୁଟିବାରେ ଆଜି ସିଦ୍ଧହସ୍ତ ହୋଇପାରିଛନ୍ତି। ଏତେ ବଡ଼ ଯୋଜନାଟି 1,15,00,000 ପାଖାପାଖି 23,000 କୋଟି ଟଙ୍କା ହେବ। ଏଡ଼େ ବଡ଼ ଯୋଜନା, ଏଡ଼େ ବଡ଼ ଘୋଟାଲା, ଯେଉଁଟାକି କେଉଁଠି 6 ନନ୍ଦ ପାଖରେ 2-3 ନନ୍ଦ ମଧ୍ୟ ପୋତିକି ଯୋଜନାଟାକୁ ଚଳୁ କରିବାରେ ଲାଗିଛନ୍ତି। ଏହା ହେଉଛି ପାରଳା ଖେମୁଣ୍ଡି ଗଜପତି ଜିଲ୍ଲା ସଦର ମହକୁମାର ବାସ୍ତବ ଚିତ୍ର। ସରକାର ଦେଉଛି ଯୋଜନା, ଏମାନଙ୍କ ଚଳୁ ହେଇଯାଉଛି। ବର୍ତ୍ତମାନ ଆମେ ଯେତେ ଜାଗାରେ ଦେଖୁଛୁ, କୌଣସି ଜାଗାରେ 6 ନନ୍ଦ ପଡ଼ିନି, ବାଲି ପଡ଼ିନି, ମେଟାଲ ପଡ଼ିନି, ଖାଲି ଭଙ୍ଗା ଭଙ୍ଗି କୋଟି 2 ତ କୋଟି 3 ଖାଲି ଉପରେ ଦେଖେଇଲା ଭଳିଆ ଅଛି। ତେଣୁ ମୁଁ ଏଇ ଗଣମାଧ୍ୟମ ଦ୍ୱାରା ଆପଣଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଭିଜିଲାନ୍ସ ତଦନ୍ତ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି ବିଭାଗୀୟ ଅଧିକାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆପଣଙ୍କ ଦ୍ୱାରା ମୁଁ ଅନୁରୋଧ କରୁଛି। ଏହି ଗୋଟିଏ ପ୍ରକଳ୍ପ ନୁହେଁ, ପାରଳା ଖେମୁଣ୍ଡି ପୌର ପରିଷଦରେ ଏପରି ଶହ ଶହ ପ୍ରକଳ୍ପ ନିଖୋଜ। 44 ପ୍ରକଳ୍ପ ପାଇଁ 1,15,00,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଇଛି ପାରଳା ଖେମୁଣ୍ଡି ମ୍ୟୁନିସିପାଲିଟି। ହେଲେ ଚିତ୍ର ଆପଣଙ୍କ ସାମ୍ନାରେ, ଅଧା ପନ୍ତରିଆ ଏବଂ ନିମ୍ନମାନର କାମ କରି ପୌର ପରିଷଦ କର୍ମଚାରୀ ଓ କିଛି ଠିକାଦାରଙ୍କ ମିଲି ଭଗତରେ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିବେଶ ସୁରକ୍ଷା ଏବଂ ବର୍ଷା ଜଳର ସଂରକ୍ଷଣ ଉଦ୍ଦେଶ୍ୟରେ ଏ ଯେଉଁ ମୁକ୍ତା ଯୋଜନା ହେଲା, ପାରଳାଖେମୁଣ୍ଡିର ଅନେକ ସ୍ଥାନରେ ଦିଆଗଲା। ଏଇଥିର ମେନ୍ ଟାର୍ଗେଟ୍ ଥିଲା ଯେ 6 ତଳରୁ ନନ୍ଦ ବାନ୍ଧିକି ଯେମିତି ବର୍ଷା ପାଣିଟା ସଂରକ୍ଷଣ ହୋଇକି ମାଟିରେ ମିଶିପାରିବ, ତା'ର ଗୋଟେ ଯୋଜନା କରାହେଲା। କିନ୍ତୁ ସେଥିସହିତ SHG ଗ୍ରୁପ୍ ମହିଳାମାନଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ସମ୍ମିଳିତ କରି ସେମାନଙ୍କୁ ମଧ୍ୟ କିଛି ବଞ୍ଚକ ଦେବା ପାଇଁ ସେମାନଙ୍କୁ ମିଶା ହେଲା। କିନ୍ତୁ ପରିତାପର ବିଷୟ କ'ଣ ହେଲା, ଆଜିର ଦିନରେ ଯେତେବେଳେ ସେଇ ଯେଉଁ କାମଗୁଡ଼ାକ ଦିଆ ହେଇଥିଲା ସେଗୁଡ଼ାକ ଦେଖିବାରେ ଜଣାପଡ଼ୁଛି ଯେ କୌଣସି କାମ ହେଇନାହିଁ, ବରଂ ଖାଲି ନନ୍ଦଗୁଡ଼ା ପକାଇ, 1-2 ନନ୍ଦ ପକାଇ ସେଗୁଡ଼ାକ ବିଲ୍ ହେଇଯାଇଛି, ଯାହାର ନିଦର୍ଶନ ହେଲା ଏସବୁ ରିପୋର୍ଟ। ଫିଲ୍ଡକୁ ଯାଇକି ନିଜେ ଦେଖୁଛୁ ଏବଂ ଜାଣୁଛୁ ଯେ ଆଜି ସେ ସବୁ ମୁକ୍ତା ଯୋଜନାର ପଇସା ମାଟିରେ ମିଶିଯାଇଛି ଏବଂ ତା'ର ଫଳାଫଳ କିଛି ନାହିଁ, ଏବଂ ସେଗୁଡ଼ାକ ଖତ ଗଦା ହେଇକି ବର୍ତ୍ତମାନ ପଡ଼ିକି ରହିଛି। ଯେଉଁଠି ବାଡ଼ ଖାଉଛି ଫସଲ ସେଠି କିପରି ହେବ ତଦନ୍ତ, ଅର୍ଥାତ୍ ପୌର ପରିଷଦ ଅଧିକାରୀ ଘୋଟାଲାରେ ସମ୍ପୃକ୍ତ ଥିବାବେଳେ କାହା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, ଏହି ଘୋଟାଲା ତଦନ୍ତ କରିବାକୁ ଏବେ ଦାବି ଜୋର ଧରିଛି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।